ଚାଷ କରି ଚିନ୍ତାରେ ଚାଷୀ, କେଉଁଠି କ୍ଷେତରେ ପଡ଼ି ନଷ୍ଟ ହେଉଛି ତ ଆଉ କେଉଁଠି ଗାଈ ଖାଉଛନ୍ତି ଫୁଲକୋବି। ଶୀତଳ ଭଣ୍ଡାର ଅଭାବ ଏବଂ ବଜାରରେ ଚାହିଦା ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଶେଷରେ ବାଧ୍ୟ ହୋଇ ହଜାର ହଜାର ଟଙ୍କା ବିନିଯୋଗରେ ଚାଷ କରିଥିବା ଫୁଲକୋବିକୁ ଗାଈକୁ ଖୁଆଉଛନ୍ତି। ଏପଟେ ଅଦିନିଆ ବର୍ଷା ଦାଉ ସାଧିଥିବା ବେଳେ କୋବି ଗୋଟାକୁ 2 ଟଙ୍କାରେ କିଣିବା ପାଇଁ ବି ଅମଙ୍ଗ ହେଉଛନ୍ତି ଗ୍ରାହକ। ସରକାରଙ୍କ ଉଦାସୀନତା କାରଣରୁ ଶୀତଳ ଭଣ୍ଡାର ଅଭାବ ପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଖୋର୍ଦ୍ଧା, ନୟାଗଡ଼ ଏବଂ ନିଆଳିରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଚିତ୍ର। ରାଜଧାନୀରେ ଫୁଲକୋବି ଗୋଟେକୁ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ପାଖ ଅଞ୍ଚଳମାନଙ୍କରେ ଅଭାବୀ ବିକ୍ରି ଦେଖାଦେଇଛି। ସେପଟେ ନିକଟରେ ରାଜ୍ୟପାଳ ରଘୁବର ଦାସ ଯାଜପୁର ଗସ୍ତ ବେଳେ ଶୀତଳ ଭଣ୍ଡାର ଅଭାବ ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ ଓଡ଼ିଶା ଚାଷୀ କ୍ଷେତରେ ଝାଳ ବୁହାଇ ସୁନାର ଫସଲ ଉତ୍ପାଦନ କରୁଛି, ତେବେ ତାକୁ ସାଇତିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଅଧିକ ଉତ୍ପାଦନ ହେଲେ ଶାଗ ମାଛ ଦରରେ ବିକୁଛି, ନହେଲେ ସେଇ ବିଲରେ ହିଁ ନଷ୍ଟ ହେଉଛି ଫସଲ। ମୁଁ 3 ବର୍ଷ ହେଲା କୋବି ଚାଷ କରୁଛି, କିନ୍ତୁ ଏ ବର୍ଷ ଭଳିଆ କୋବି ଚାଷ ନାହିଁ, ବେପାର ନାହିଁ କି ମୋ ମୂଳ ଜମା ବି ମିଳିବନି, ମୋତେ ହତାଶ। କାହିଁକି ବେପାର ହେଉନି? ବର୍ଷା ହେଲା କୋବି ନଷ୍ଟ ହୋଇଗଲା, ଆଜିକା ଡେଟ୍ରେ ବି ବେପାରୀ ବି ଫୋନ୍ କରୁନାହାନ୍ତି। ବେପାରୀ ଯାଚିକି ଦେଲା ପରେ ବି ବେପାରୀ କହୁଛନ୍ତି ଯେ ଆମର କୋବି ଦରକାର ନାହିଁ, ଆଉ ଦେବି ଯଦି ଦେଲୁ 2 ଟଙ୍କା 3 ଟଙ୍କାରେ ଦେଉଛନ୍ତି। ବର୍ତ୍ତମାନ କୋବି ଚାଷ ହୋଇଛି 3-4 ଏକର ପାଖାପାଖି, 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ 10-12 ହଜାର ମୋତେ ମିଳିଛି, 2 ଟଙ୍କା 3 ଟଙ୍କା 4 ଟଙ୍କାରେ ଅତି ବଡ଼ ହେଲେ ଯାଉଛି ମାର୍କେଟରେ। ମାର୍କେଟରେ ଯିବାରୁ କୌଣସି ଆମର ସୁବିଧା ନାହିଁ ରଖିବାକୁ, କିନ୍ତୁ କୌଣସି ଆମେ ଉପକୃତ ପାଇପାରୁନୁ। ଏତେ ଟଙ୍କା କାରଜ ଧାରଜ କରିକି ଆମେ କିଛି ମୂଳଧନ ବି ପାଇପାରୁନୁ। ଆମର କୃଷି ବିଭାଗରୁ ଆମେ କିଛି ହେଲେ ଉପକୃତ ପାଇପାରୁନୁ। କାହିଁ କ'ଣ ପାଉଛୁ? ଆମେ ତ କ'ଣ ଆମ ନିଜ ରେକର୍ଡ଼ ବାଡ଼ିକି ଆମେ ତ ସବୁ ଭାଗ ଚାଷ କରିଛୁ ନା, ଏତେ ପଇସା କେମିତି ଆମେ ପ୍ରତିପୋଷଣ ହେବୁ? ଆମେ ତ ମରିବା ନାହିଁ ଏକା। ये राज्य सरकार के बजट में प्रावधान होना चाहिए। ये सरकार को भी कहेंगे कि ब्लॉक स्तर पर कोल्ड स्टोरेज, ताकि हमारे किसान को कोई क्षति ना हो। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।